ନମସ୍କାର। ଆଜି ହେଉଛି ରାମଙ୍କ ଜନ୍ମଦିନ, ମାନେ ରାମନବମୀ। ରାମନବମୀରେ ମୁଁ ଠାକୁର ପୂଜା କରିସାରିଲା ପରେ, ଭୋଗରାଗ କଲା ପରେ ମୋ ଭାଇକୁ କଣ ଦେଖିଲି, ସେ ସିନ୍ଦୁର ଫିନ୍ଦୁର ଚଷମା ପିନ୍ଧିକି ଗାମୁଛା ଖଣ୍ଡେ ପକେଇ ଦେଇ ପଳେଇଛି ତା ଗାଡ଼ି ଧରିକି ରାଲିରେ। ଆଜି ଦେଶ ଭରରେ ଗଳିକନ୍ଦି ସବୁ ରାଲି ହିଁ ଚାଲିଥିବ। ଦ୍ୱିପହର ସମୟରେ ମୁଁ ଭାତ, ଡାଲି, ଭଜା, ଖଟା, କ୍ଷୀରି କରିଦେଇଥିଲି। ମମିର ମୋର ଖାଇଥିଲୁ। ଭାଇ ଆସିକି ରାଲିରୁ ଖାଇଲା। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ବେଲପଣା କରିସାରିଲା ପରେ ସେଥିରେ ଆଇସ୍ ଫାଇସ୍ ପକେଇ ଗିଲାସଟା ମାମାକୁ ଦେଇଦେଲି ଆଉ ତିନି ଜଣ ଯାକ ମିଶିକି ପିଇଦେଲୁ। ଆଉ ଟିକେ ପରେ ଭାଇ ଭଉଣୀ ବାହାରି ଗଲୁ ଗାଁ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଗାଁକୁ ଯାଇକି ଦେଖିଲା ବେଳକୁ ତ ଆଳତି ସଜାଇଥିଲା, କିନ୍ତୁ ଆମେ ଏବେ ବି ଦର୍ଶନ କରିଥିଲୁ। ଆମ ପାଇଁ ପଣା ବି ରଖା ହେଇଥିଲା। ପଣା ପିଇଲୁ, ଠାକୁରଙ୍କୁ ଆରାଧନା କଲୁ, ମନ ଶାନ୍ତି କଲୁ। ଠାକୁରଙ୍କୁ ପୂଜାପୂଜି କରିସାରିଲା ପରେ ଭୋଗରାଗ କରିକି ଭାଇନାକୁ ଦକ୍ଷିଣା ଦେଇକି ଆମେ ପଳେଇ ଆସିଲୁ ବାବାଙ୍କ ପାଖକୁ। ବାବାଙ୍କ ପାଖେ ଟିକେ ହସ ଖୁସ କଥାବାର୍ତ୍ତା ହେଲୁ। ବାବା ଟିକେ ପାଖରୁ ଆସିଲା ପରେ ଆମେ ପଳେଇ ଆସିଲୁ ଗାଁ ଘରଠିକି, ଯୋଉଠିକି ଖୁଡ଼ି ପଠଉଥିଲେ ଭାଇକୁ। ଭାଇ ଆମକୁ ଦେଖିକି ବହୁତ ଖୁସି ହେଇଗଲା। ମୋ ସହିତ ଖେଳିଲା, ମୋ ଭାଇ ସହିତ ଖେଳିଲା। ସେ ଆମ ଘର ଭିତରେ ସବୁଠୁ ଛୋଟ ଭାଇ ମୋର। ସେ ରାସ୍ତାରେ ନାଚ ଖୋଦ ହେଇସାରିଲା ପରେ ତାକୁ ଟିକେ ଭଲ କି ମସ୍ତି କଲୁ। ତାକୁ ଆମେ କନ୍ଦଉନୁ, କିନ୍ତୁ ବହୁତ ମସ୍ତି କରୁଛୁ ତା ସହିତ। ରାତି ହେଲା ପରେ ଆମେ ଘରକୁ ବ୍ୟାକ୍ କରୁଛୁ। ମାମାକୁ ଆସି ଦୋକାନରୁ ପିକଅପ୍ କରି ଘରକୁ ପଳେଇ।